ନମସ୍କାର, ମା ବି ଟେକ୍ନିକାଲକୁ ମୁଁ ଆଉ ଏକ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଏଇ ଭିଡ଼ିଓରେ ଏମିତି କିଛି ଜିନିଷ ଜାଣିବା ପାଇଁ ଚାହିଁବା କି ଯଦି ବି ସବସ୍କ୍ରାଇବ୍ କରୁନାହିଁ ସବସ୍କ୍ରାଇବ୍ କରୁନି, ଯେ ମୁଁ ଯେତିକି ଜିନିଷ ଜାଣିବି ଠିକ୍ରେ ହିଁ କହିବି ଆଉ କିଛି ଭୁଲ କହିବିନି, ଯେଉଁଟାକି ଆପଣଙ୍କ କାମରେ ହିଁ ଲାଗିବ। ତ ଏମିତି କିଛି ଜିନିଷ ପେଟିଏମ୍ ବିଷୟରେ, ପେଟିଏମ୍ ପୁଣି 20 ଟଙ୍କା ଲେଖା ଦେଉଛି କିନ୍ତୁ ଏଥିରେ କିଛି ଅଲଗା ଅଛି। ତ କ'ଣ କି ଅଲଗା, ଯେଉଁଟା ଆମର ଏବେ କ'ଣ କହୁଥିଲେ ନା କ୍ୟାସ୍ରେ 200, 300, 1000, 10,000 ଲୋକ ଯେଉଁ ୱାଲେଟ୍ରେ କରିଥିଲେ, କିନ୍ତୁ ଏଇଟା ଏମିତି ନାହିଁ। ଯେଉଁ ନୂଆ ନମ୍ବର ଥରେ ହିଁ ରିଚାର୍ଜ ହେବ 20 ଟଙ୍କା। ତ ମୁଁ ଆପଣଙ୍କ 2-3 ମିନିଟ୍ ସମୟ ନେବି, 2-3 ମିନିଟ୍ରେ ଆପଣ କେମିତି 20 ଟଙ୍କା ରିଚାର୍ଜ କରିବେ ସେଇଟା ହିଁ କହିବେ। ପେଟିଏମ୍ ଯେମିତି ଖୋଲିଲେ ସେମିତି ଆପ୍ ଷ୍ଟୋର୍ ଖୋଲିବେ, ସେମିତି କ୍ରିଏଟ୍ କରିବେ, ସେମିତି ପାସୱାର୍ଡ଼ ଦେବେ, ସେମିତି OTP ଦେବେ, ପୁରା ଓପନ୍ କରିବେ। ମୁଁ ଓପନ୍ କରିଦେଇଛି, ଆପଣ ଖାଲି ଦେଖେଇବି। ଓପନ୍ ହେଇଯାଉଛି, ଆପଣ ଯେମିତି କହିଦେବେ ସେମିତି, କିଛି ବି ଅଲଗା ଜିନିଷ ନାହିଁ, ଯେମିତି କରିବା କଥା ସେମିତି। ମୁଁ ଖୋଲିଦେଇଛି ଆକାଉଣ୍ଟଟା, ଦେଖିବି ଏଠି ଖୋଲିଦେଇକି ରଖିଛି ଆପଣଙ୍କ ପାଇଁ। କିଛି ବି ସମୟ ନେବିନି, 2-3 ମିନିଟ୍ ସମୟ ନେବି, ଜଷ୍ଟ 2-3 ମିନିଟ୍ରେ 20 ଟଙ୍କା କେମିତି କମେଇବେ, କିନ୍ତୁ ଗୋଟେ ନମ୍ବର ଥରେ ରିଚାର୍ଜ ହେବ, ବେଶୀ ହେବନି। ୱାଲେଟ୍ ଆଗେ କ'ଣ ହେଉଥିଲା, ବହୁତ ବହୁତ ବଡ଼ ଜିନିଷ ରଖୁଥିଲେ ତ ହେଉଥିଲା। ତ ମୁଁ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ଯଦି ବି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ହୋମ୍କୁ ଯିବେ, ମୋବାଇଲ୍ ପ୍ରିପେଡ଼୍ ଅଛି, ଓକେ କରିବେ। ଯେଉଁ ନମ୍ବରକୁ ବି ଚାହିଁବେ ନମ୍ବର ଦେବେ, ଆମାଉଣ୍ଟ ଦେବେ 20 ଟଙ୍କା, ବେଶୀ ଦେବେନି। ମୁଁ ପ୍ରୋସେସ୍ ରିଚାର୍ଜ କରିକି ଆପଣଙ୍କୁ ଦେଖାଉଛି, ଆପଣଙ୍କ ପାଖକୁ ଫୋନ୍ ଫେରୁଛି। ଦେଖୁଥିବେ ମୁଁ 20 ଟଙ୍କା ଦେଇଦେଇଛି, ଏବେ ପ୍ରୋସେସ୍ ଟୁ ରିଚାର୍ଜ କରିବି, ତାପରେ କ'ଣ ହେବ ମୁଁ କହିବି। ପ୍ରୋସେସ୍ ଟୁ ରିଚାର୍ଜ ଆପଣ କରିବେ, ତାପରେ କ'ଣ ହେବ ମୁଁ ଯେଉଁ ଯେଉଁ ଷ୍ଟେପ୍ ସେ ଷ୍ଟେପ୍ ଗଲେ 20 ଟଙ୍କା ହିଁ ମିଳିବ। ପ୍ରୋସେସ୍ ଟୁ ରିଚାର୍ଜ କଲା ପରେ ଆପଣଙ୍କୁ ଗୋଟେ ପ୍ରୋମୋ କୋଡ଼୍ ବୋଲି ମାଗିବ, ଆପଣ ସେଠି କ୍ୟାପିଟାଲରେ ଫାଷ୍ଟ 20 ଦେବେ। ଫାଷ୍ଟ 20 ଦେଇକି ଆପ୍ଲାଏ କରିଦେବେ, ସେ ଆପଣଙ୍କ ନମ୍ବର ସାଙ୍ଗେ ସାଙ୍ଗେ ରିଚାର୍ଜ ହେବ। ସକ୍ସେସ୍ ବି ଆପଣଙ୍କୁ ଦେଖେଇବି କେମିତି ହେଲା ସେଇଟା। ଦେଖୁଥିବେ BSNL ଏବେ ୟୋର ଅର୍ଡ଼ର ଇଜ୍ ସକ୍ସେସଫୁଲ୍, କୋଡ଼ ଫାଷ୍ଟ 20 ଆପ୍ଲାଏ ସକ୍ସେସଫୁଲ୍, 20 ସକ୍ସେସ୍ ହେଇଯାଇଛି, ତ ମୋର 20 ଟଙ୍କା ଏବେ ରିଚାର୍ଜ ହେଇଗଲା। ତ ଇଏ ପ୍ରୋସେସ୍ ଯିବେ ହିଁ 20 ଟଙ୍କା ଆପଣଙ୍କୁ ମିଳିବ। ତ ଯଦି ବି ସବସ୍କ୍ରାଇବ୍ କରିନାହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଥ୍ୟାଙ୍କ ୟୁ ୱାଚିଂ ମାଇ ଭିଡ଼ିଓ। ଯଦି ମୁଁ କିଛି ନୂଆ ନୂଆ ଜିନିଷ ଜାଣେ ଏମିତି ଜିନିଷ କରିବି ଯେଉଁଟା ଆପଣଙ୍କ କାମରେ ହିଁ ଲାଗିବ, ଅଲଗା କିଛି ଜିନିଷ ହିଁ କହିବିନି। ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ହେଲ୍ପ ମଧ୍ୟ କରନ୍ତୁ ମୋତେ। ରହୁଛି, ଜୟ ଜଗନ୍ନାଥ।